ପ୍ରତି ନ ମିଳୁଲ ନ ମିଳୁଲ ମୋ ମରିବା ଖବର ତତେ ନ ମିଳୁଲ ତତେ ନ ମିଳୁଲ ମୋ ମରିବା ଖବର। ଆଜି ବହୁତ ସୁନ୍ଦର ଗୀତଟି ଡବିଂ ହେଇଛି ଫାଦର ଡେଭଲପ୍ ଟୁ ଥ୍ୟାଙ୍କ ଲୋକନାଥ ଭିଡ଼ିଓ ପ୍ରଡକ୍ସନ ହାଉସ୍ ଯାହାଙ୍କ ପାଇଁ ଗୀତ ପସିବଲ୍ ହେଉଛି। ୱଣ୍ଡରଫୁଲ୍ ମ୍ୟୁଜିକ୍ ଡିରେକ୍ଟର ଲେଜେଣ୍ଡାରୀ ଲଳିତ କୁମାର ସାର୍ ବହୁତ ସୁନ୍ଦର ଗୀତ କରିଛନ୍ତି ଆଜ୍ ୟୁଜୁଆଲ୍। ସୂର୍ଯ୍ୟ ମହାପାତ୍ର ଭାଇ ଲେଖିଛନ୍ତି ଗୀତକୁ, ବହୁତ ସୁନ୍ଦର ଲେଖା, ବହୁତ ସୁନ୍ଦର କମ୍ପୋଜିସନ୍। ଆଶା କରୁଛି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଦୟାକରି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରି ଏହି ଗୀତକୁ ଡେଫିନେଟ୍ଲି।